ଆଜି ସବୁଠି ମୋତେ ଲାଗୁଛି ଶ୍ରୀମନ୍ଦିର ପୁରୀର ପୁରୀ ଭଳିଆ ମୋତେ ଆଜି ସବୁ ଗାଁ ଲାଗୁଛି। ଯେମିତି ଜଗନ୍ନାଥ ଧାମରେ କୋଳାହଳପୂର୍ଣ୍ଣ ହୋଇ ସମସ୍ତେ ଭକ୍ତ ଆକୁଳ କଣ୍ଠରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବିକଳ ହୋଇଛନ୍ତି, ସେଠି ପରପଲ୍ଲୀରେ ଆଜି ସମସ୍ତ ମା ମାନେ ଆଞ୍ଜୁଳିଏ ଚାଉଳ ଆଉ ଗୋଟିଏ ଗୁଆ ଦେଇ ଜଗନ୍ନାଥଙ୍କର ପରିକ୍ରମା କଳ୍ପନା ଯେଉଁ ପ୍ରକଳ୍ପ ହୋଇଛି, ତାର ଶୁଭାରମ୍ଭ ପାଇଁ ବହୁତ ଉଲ୍ଲସିତ ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ମା ମାନଙ୍କ ମନରେ, ସମସ୍ତଙ୍କ ମନରେ, ଜଗନ୍ନାଥ ପାଖକୁ ଯାଇପାରିବେନି, କିନ୍ତୁ ଏ ସନ୍ଦେଶ ଦେଉଛନ୍ତି, "ଜଗନ୍ନାଥ, ତୁ ମୋର ଅର୍ପଣ ଚାଉଳ ଆଉ ଗୁଆ ଗ୍ରହଣ କର।" ଆମର ଭୁବନ ବ୍ଲକରେ ଯେଉଁ ପରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନିକ ପରିକଳ୍ପନା ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ଆଜି ଆମ ସୁରପ୍ରତାପପୁର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆମର ଆଜି ଚାଲିଛି। ଆମର ସର୍ବପ୍ରଥମେ ଟିପିଲେଇ ଗ୍ରାମର ଆମର ଏହି ପରିକ୍ରମା ରଥ ଅନୁକୂଳ ହୋଇ ଆମର ସାରା ପଞ୍ଚାୟତ ପରିଭ୍ରମଣ କରିଛି। ପ୍ରତ୍ୟେକ ଘରର ଦ୍ୱାର ମୁହଁକୁ ଯାଇ ଯେଉଁ ମା ମାଉସୀ ପରିବାରର ଭକ୍ତିପୂତ ଗୁଆ ଏବଂ ଚାଉଳକୁ ଆଜି ଆମେ ସବୁ ତାକୁ ଆଦରି ନେଇଛୁ। ତା ପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ସୁରୁଖୁରୁରେ ଯାଇ ପହଞ୍ଚିବ ଏବଂ ଲୋକମାନଙ୍କର ଭକ୍ତିଭାବ ସେଠାରେ ଯାଇ ପ୍ରବେଶ କରିବ ଏବଂ ଲୋକମାନଙ୍କୁ ଏ ଆହ୍ୱାନ ଅଛି, ସେମାନେ ପ୍ରତି ପଞ୍ଚାୟତରୁ 17 ତାରିଖ ଦିନ ଯାଇ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁ ଲୋକମାନେ ବି ଏଥିରୁ ବଞ୍ଚିତ ହେବେ, ସେଇ ପ୍ରତି ପଞ୍ଚାୟତରେ ଏହାର ସବୁ ଲାଇଭ୍ ଟେଲିକାଷ୍ଟ ଚାଲିବ ବୋଲି ସେଦିନକୁ ଆମର ଯୋଜନା ଅଛି। ଲୋକମାନେ ଏହାର ସବୁ ଉପଭୋଗ କରିପାରିବେ ଏବଂ ଜଗନ୍ନାଥ ପାଖରେ ନିଜକୁ ସମର୍ପଣ କରିପାରିବେ ଏବଂ ଜଗନ୍ନାଥ ମହାପ୍ରଭୁ ଆମ ଓଡ଼ିଶାବାସୀଙ୍କୁ, ସମସ୍ତ ମା ମାଉସୀଙ୍କୁ ସବୁ ବିପଦରୁ ରକ୍ଷା କରିବେ। ଘଣ୍ଟ ଘୋଡ଼େଇ, ପଣତ ଘୋଡ଼େଇ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।